ଆଜି ମୁଁ କହିବାକୁ ଯାଉଛି, ଏଏଚୟୁରେ କମ୍ପ୍ଲେନ୍, ହାଇ କୁଲିଂ କମ୍ପ୍ଲେନ୍ ଆଇଲେ ମେଣ୍ଟେନାନ୍ସରେ ବିଲ୍ଡିଂରେ କେମିତି ଚେକ୍ କରିବା। ତ ଫାଷ୍ଟ ଆମେ ଯିବା ଥର୍ମୋଷ୍ଟେଟ୍। ଥର୍ମୋଷ୍ଟେଟ୍ରେ ଦେଖିବା ଟେମ୍ପରେଚର ଇନ୍ କେତେ ହେଉଛି। ଇନ୍ 8.3 ଦେଖ, ଆଉଟ୍ ବତଉଛି ତମକୁ। आउट 10.94, मतलब आउट इन 9 पॉइंट कितना बता रहा? आउट इन 10.93 ବତାଉଛି। ମାନେ ଆମେ ଇନ୍ ଆଉଟ୍ ଏଇଥିରେ ଚେକ୍ କରିପାରିବା, ଥର୍ମୋମିଟରରେ, ଥର୍ମୋଷ୍ଟେଟ୍ରେ। ଆକ୍ଚୁଆଲି ଏଏଚୟୁର ମାନେ ମାନୁଆଲ ତାକୁ କେମିତି ହ୍ୟାଣ୍ଡେଲ୍ କରିବା? ବିଲ୍ଡିଂରେ ଜୋର କୁଲିଂ ଅଧିକ ଆସୁଛି, ତ ଆମେ ଏଏଚୟୁର ଚିଲ୍ ଲାଇନ୍ ଇନଲେଟ୍ ଉପରେ ଯାଇଛି ଦେଖନ୍ତୁ, ଆଉଟଲେଟ୍ ତଳେ। ଆଉଟଲେଟ୍ ୱାଲ୍ କ୍ଲୋଜ୍ କରିବ। କ୍ଲୋଜ୍ କଲେ ଆମର କୁଲିଂ ମାନୁଆଲି କୁଲିଂ କମ୍ ହେଇଯିବ। ଆଉ କୁଲିଂ ଚେକ୍ କରିବା ପାଇଁ, କିଛି ସମୟ ରହିକି ଚେକ୍ କରିବା ପାଇଁ ଏଇଥିରେ ଚେକ୍ କରିପାରିବେ ଆପଣ। କାନଭାସରେ ଚେକ୍ କରିପାରିବେ। ଡକ୍ଟିଂ ଲାଇନ୍ ଯାଇଛି, ସପ୍ଲାଏ ଲାଇନ୍, ଆ ଦେହରେ ଚେକ୍ କରିପାରିବେ କେତେ କୁଲିଂ ଆସୁଛି, କେତେ କୁଲିଂ ଆସୁଛି। ଏଇଟା ହେଲା ପ୍ରୋସେସ୍, ମାନୁଆଲ ପ୍ରୋସେସ୍, କେମିତି ଏଏଚୟୁରେ ଆମେ ମାନୁଆଲ ୱାଲ୍ କ୍ଲୋଜ୍ କରିକି କୁଲିଂ କେମିତି କମ୍ କରିବା, ହାଇ କୁଲିଂ। Thank you ଏତିକି କହିଥିବାରୁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଆପଣ ସବସ୍କ୍ରାଇବ୍, ଲାଇକ୍ କରିପାରିବେ।